ବ୍ରହ୍ମପୁର ବସ୍ ଷ୍ଟାଣ୍ଡର ଦୃଶ୍ୟ ଆପଣ ଦେଖିପାରୁଥିବେ। ମୋ ସହଯୋଗୀ କେମିତି ଦୃଶ୍ୟ ଦେଖାଉଛନ୍ତି, କାହିଁକିନା ବ୍ରହ୍ମପୁରରୁ ପାଖାପାଖି କନ୍ଧମାଳ ଗଜପତି ଯେଉଁମାନେ ଯିବେ ସେମାନଙ୍କ ପାଇଁ ବର୍ତ୍ତମାନ ସମୟରେ ବସ୍ର ବ୍ୟବସ୍ଥା ନାହିଁ, ଆଉ ଯାହାକୁ ନେଇକି ଲୋକମାନେ ମଧ୍ୟ କେମିତି ଯିବେ ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଭାଇ ଆପଣ କେଉଁଠିକି ଯିବେ? ମୁଁ ରାମଗିରି ଯିବି, ଗଜପତି। ହଁ, କୁଆଡ଼େ ଯାଏ, କୁଆଡ଼ୁ ଆସିଲେ? ଇଏରୁ ଆସିଲି, ଗୁଜୁରାଟରୁ। ହଁ, ଏଠିକି ଆସିଲା ପରେ କ'ଣ ଦେଖିଲେ? ଆସିଲା ପରେ ଦେଖିଲି ବସ୍ ବନ୍ଦ ଅଛି, ଯିବା ପାଇଁ ଅସୁବିଧା। ଆଉ କେମିତି କ'ଣ ବ୍ୟବସ୍ଥା କରିବେ? କ'ଣ ହେଲେ ଦେଖିବା, କାହାକୁ ହେଲେ ଫୋନ୍ କରିବେ, କ'ଣ ଆସିଲେ ନହେଲେ ବାଇକ୍ରେ ଯିବା କଥା। ଆଉ ଆପଣ ଜାଣିନଥିଲେ? ଆଉ ନା, ମୁଁ ଜାଣିନଥିଲି, ହଠାତ୍ ଏଇଠି ଆସିଲା ବେଳକୁ ଗାଡ଼ି ଷ୍ଟା ହେଇଛି। ଲୋକମାନେ ଏଇଭଳି ଭାବରେ ସେମାନେ ଯେମିତିକି ବସ୍କୁ ଅପେକ୍ଷା କରିଛନ୍ତି, କିନ୍ତୁ ବସ୍ ଆଜି ଯିବ ନାହିଁ ବା ବସ୍ ଆଜି ଗନ୍ତବ୍ୟସ୍ଥଳରେ ପହଞ୍ଚାଇବ ନାହିଁ। ଭାଇ ଆପଣ କେଉଁଠୁ ଆସିଥିଲେ? କନ୍ଧମାଳ। କନ୍ଧମାଳ କୁଆଡ଼େ ଯିବେ? କନ୍ଧମାଳ ଯାଇଥାନ୍ତି, ହଷ୍ଟେଲ ଥିଲି, ଯିବି ମୁଁ ଏବେ। ବସ୍ ଆଜି ବନ୍ଦ ଅଛି? ହଁ ପରା, ଗଭର୍ଣ୍ଣମେଣ୍ଟ ବସ୍ ଥିଲା, କାହିଁ ଗଭର୍ଣ୍ଣମେଣ୍ଟ ବସ୍ ଆଜି ଆସିଲା ନାହିଁ ହେଲେ ଆଜି ଗଭର୍ଣ୍ଣମେଣ୍ଟ ବସ୍ ତ ସଫିସିଏଣ୍ଟ ଆମ ଆଡ଼େ ଯାଉନାହିଁ ଖାଲି ବସ୍, ଆଉ ବାକି ବସ୍ ତ ପଳେଇଗଲେ। ଆପଣ କେଉଁଠିକି ଯିବେ ଭାଇ? ମୁଁ ତ ଆସି ସାରିଲିଣି, ଏଠାକାର ରହିବେ, ବ୍ରହ୍ମପୁର ରହିବେ। ନିହାତି ଭାଇ, ବହୁତ ଲୋକ ସଫର ହେଉଛନ୍ତି। ମା କେଉଁଠିକି ଯିବେ? ଚାଲୁନି, ଆଉ କ'ଣ କରୁ ବାବୁ, ଦେହ ତ ଭଲ ନାହିଁ। ଆମେ ଭୁବନେଶ୍ୱରରୁ ଆସିଲୁ, ସକାଳ ବସ୍ ମିଳିଲାନି ତ ବ୍ରହ୍ମପୁର ପଳାଇଲୁ, ବ୍ରହ୍ମପୁର ଏବେ ବସ୍ ନାହିଁ କହୁଛନ୍ତି, ଆମେ କେମିତି ଯିବୁ ସେଇଟା ଭାବୁଛୁ। ଜାଣିପାରିନଥିଲେ କାଲି? ନାଇଁ, ଜାଣିଥିଲୁ ଯେ ସେ ଡିସଚାର୍ଜ ବେଗି ଦେଲେନି, କାଲି ଦେଲେ ଡିସଚାର୍ଜ, କାଲି ସନ୍ଧ୍ୟାବେଳକୁ ଦେଲେ ଡିସଚାର୍ଜଟା। ପେସେଣ୍ଟକୁ ଧରିକି ଆପଣ କିଏ? ମୋ ପୁଅ ହବି ତାଙ୍କର। ହଁ, ମୋର ବାପା ସେ ନେଇକି ଏବେ କୁଆଡ଼େ ଯିବେ, କ'ଣ କରିବେ? ଏବେ ରାୟଗଡ଼ା ଯିବେ ବାବୁ, ସେ ବସ୍ ଯାକ କ'ଣ ଷ୍ଟ୍ରାଇକ୍ କହୁଛନ୍ତି, ଯାଇପାରିବୁ କି ନାହିଁ ସେଟା ଭାବୁଛୁ। ଇଏ ହେଉଛି ରେଜଲ୍ଟ, ଯେଉଁଭଳି ଭାବରେ ବସ୍ ପ୍ରଭାବର ଯେଉଁ ରେଜଲ୍ଟ କଥା ଆମେ କଥା ହେଉଥିଲେ, ଯେ ଜଣେ ପେସେଣ୍ଟ ଅଛନ୍ତି ସିଏ କେମିତି ତାଙ୍କର ଗନ୍ତବ୍ୟସ୍ଥଳକୁ ଯିବେ, ଯାହାକୁ ନେଇକି ପୁରା ଫ୍ୟାମିଲି ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଆପଣ ଦେଖୁଛନ୍ତି ଯେ ଚିକିତ୍ସା ଚାଲିଛି, ଯେତେବେଳେ ଡିସଚାର୍ଜ ହୋଇଛନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ ସେ କେମିତି ଯିବେ। ଭାଇ ସବୁ କେଉଁଠୁ ଆସିଥିଲ? କେଉଁଠୁ ଆସିଛ? ବାଲିଗୁଡ଼ା ଯାଇଥାନ୍ତୁ। ଆଉ କ'ଣ କରିବା, କିଛି ନାହିଁ, ଏମିତି ଗାଡ଼ି ଭଡ଼ା କରିକି ପଳେଇବୁ ଭାବୁଛୁ। ଆପଣମାନେ ଜାଣିନଥିଲେ? ନା ନା, ଆମେ ଜାଣିନଥିଲୁ କିଛି ନାହିଁ। ସକାଳୁ ସବୁ ଓହ୍ଲେଇଲେ ଟ୍ରେନ? ହଁ, ସକାଳୁ ଘଣ୍ଟେରୁ ଆସିଛ। ରାତି ଗୋଟାଏରୁ ଜଗିଛନ୍ତି ଏମିତି? ହଁ ହଁ। କେମିତି କ'ଣ ଯିବେ ଭାଇ? ଏ ବୁଲର୍ ଭଡ଼ା କରିବି ଭାବୁଥିଲୁ ଭାଇ। ନା ମାନେ ଆପଣ ଦେଖିପାରୁଥିବେ ଯେ ରାଜ୍ୟ ବାହାରୁ ଯେଉଁମାନେ ସକାଳୁ ସକାଳୁ ଷ୍ଟେସନକୁ ଆସୁଛନ୍ତି, ଆପଣ ଦେଖୁଛନ୍ତି ପୁରା ଶହ ଶହ ସଂଖ୍ୟାରେ ବସ୍ ମଧ୍ୟ ଅଟକିକି ରହିଛି। ବସ୍ର ଯେଉଁ ବସ୍ ଘରୋଇ ସଂଘ ଯେଉଁଭଳି ଭାବରେ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି ସେମାନେ ବେଶ ହଇରାଣ ହରକତ ହେଉଥିବା ଦେଖିବାକୁ ମିଳିଛି। ତେଣୁ ଏ ବସ୍ ବନ୍ଦର ପ୍ରଭାବ ବେଶ ମାତ୍ରାରେ ସାଧାରଣ ଜୀବନଯାତ୍ରା ଉପରେ ପ୍ରଭାବ ପକାଇଛି। ଧନ୍ୟବାଦ ପୀତାମ୍ବର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।